ପଲିଥିନ୍ ତଳେ ଅତି ଅସହାୟ ଅବସ୍ଥାରେ ବିଶାଲ ତାଣ୍ଡିଙ୍କ ପରିବାର ରହିଛନ୍ତି। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସିର ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରି ଅସହାୟ ପରିବାରକୁ ତୁରନ୍ତ ସହାୟତା ଯୋଗାଇ ଦେଇଛନ୍ତି। ତେବେ ଖଡ଼ିଆଳ ଏନ୍ଏସି 2 ନମ୍ବର ୱାର୍ଡର ବିଶାଲ ତାଣ୍ଡିଙ୍କ ପରିବାର ଦୀର୍ଘ ଦିନ ଧରି ଅତ୍ୟନ୍ତ ଦୟନୀୟ ପରିସ୍ଥିତିରେ ଦିନ କାଟୁଛନ୍ତି। ନିଜସ୍ୱ ଘର କିମ୍ବା ଜମି ନଥିବାରୁ ସେମାନେ ଅନ୍ୟର ଜାଗାରେ ପଲିଥିନ୍ ଢାଙ୍କି ଦୁଇ ପୁଅଙ୍କ ସହ ବାସ କରୁଥିଲେ। ହେଲେ ବର୍ଷା ଦିନେ ପଲିଥିନ୍ ତଳେ ପାଣି ପଶି ଯାଉଥିବାରୁ ଜୀବନ ଆହୁରି କଷ୍ଟସାଧ୍ୟ ହୋଇପଡୁଛି। ଏପଟେ ପରିବାରର ମୁଖିଆ ବିଶାଲ ତାଣ୍ଡି ବର୍ତ୍ତମାନ ଅସୁସ୍ଥ ହୋଇ ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ପରିବାର ପାଖରେ ରାସନ କାର୍ଡ ମଧ୍ୟ ନଥିବା ବେଳେ ଅତି ଅଭାବ ଅନାଟନ ମଧ୍ୟରେ ସେମାନେ ଦିନ ଅତିବାହିତ କରୁଛନ୍ତି। ଏ ସମ୍ପର୍କରେ ଜାଣିବାକୁ ପାଇ ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ଏହାକୁ ଗୁରୁତ୍ୱର ସହ ନେଇ ବିଶାଲ ତାଣ୍ଡିଙ୍କ ପରିବାରକୁ ଭେଟି ଏକ ମାସର ରାସନ ସାମଗ୍ରୀ ଓ ତାଳପତ୍ରୀ ଯୋଗାଇ ଦେବା ସହ ବିଶାଲଙ୍କ ଚିକିତ୍ସା ପାଇଁ ନିଜ ପକେଟରୁ 5000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ସବିତା ବଞ୍ଜାରେ ଭଳିଆ କେସ୍ ଆମର ପାଖରେ ଏମିତି ଭୂମିହୀନ କେସ୍ଟା ବହୁତ ଗୁଡ଼ାଏ ଅଛେ, କିନ୍ତୁ ଏଭଳି ଅବସ୍ଥାରେ ସେ ରହୁଛନ୍ ଆମେ ଅବଗତ ନେଇଥି। ଯେତେବେଳେ ଆମର ନଜରକେ ଆସିଲା, ଗଣମାଧ୍ୟମର ମାଧ୍ୟମରେ ଆମେ ଯେତେବେଳେ ଜାଣିପାରିଲୁ ଯେ ଏଭଳିଆ ଜିନିଷ ଅଛେ, ଆମେ ଇନକ୍ୱାରି କଲାକେ ତାର ଉପରେ ଆମକୁ ଜଣା ପଡ଼ିଲା ଯେ ସେ ଭୂମିହୀନ ଅଛନ୍। ତ ସେଥିର୍ଲାଗି ସେ ଆବାସ ଯୋଜନାରେ ଆପ୍ଲାଏ ବି ନେଇ କରି ପାରି ଆଉ ଆପ୍ଲାଏ ମାନେ ସେ ଘର ବି ନେଇ ପାଇପାରି। ତ ବର୍ତ୍ତମାନ ଇନକ୍ୱାରି କଲାକେ ଜଣା ପଡ଼ିଲା ଯେ ତାଙ୍କର କିଛି ଫ୍ୟାମିଲି ଡିସ୍ପ୍ୟୁଟ୍ ଲାଗି ତାଙ୍କର ବାପା ମା ତାଙ୍କୁ ଅଲଗା କରିଦେଇଛନ୍ ଆଉ ତାଙ୍କୁ ଜାଗା ତାର ସେଥିର୍ଲାଗି ତାଙ୍କର ପାଖେ ଜାଗା ନେଇਥੇ। ଆଉ ମୁଁ ଧନ୍ୟବାଦ ଦେବି ହେମନ୍ତ ବନରେ ଭାଇ, ଆମର ୱାର୍ଡ଼ ନମ୍ବର 2ର ଗୋଟେ ସୋସିଆଲ ୱାର୍କର୍କେ। ତାଙ୍କୁ ମୁଇଁ ଡାକିଲି ଆଉ ସେ ମାନେ ତାଙ୍କର ବାପା ମା ପାଖରେ ଗଲେ, ତାଙ୍କୁ କନଭିନ୍ସ କଲେ ଆଉ ତାଙ୍କର ବାପା ମାଙ୍କ ଠାରୁ 1 ଡିସମିଲ୍ ଜାଗା ଆବାସ ଯୋଜନାର ଘର ଆପ୍ଲାଏ କରବାର୍ ଲାଗି ଏଫିଡେଭିଟ୍ କରାହେଇଛେ। ବର୍ତ୍ତମାନ ଆଉ ଏନ୍ଏସି ତରଫରୁ ଆମେ ତାଙ୍କର ଆବାସ ଯୋଜନା ଆପ୍ଲାଏ କରିଦେଇଛୁ ଆଉ ପାଖାପାଖି ୱାନ୍ ମନ୍ଥ ଭିତରେ ତାଙ୍କର ସେ ଘର ପାଇଯିବେ। ଆଉ ବର୍ତ୍ତମାନ ଆସିକରି ଗୋଟେ ଅସ୍ଥାୟୀ ବ୍ୟବସ୍ଥା ଆମେ ତାଙ୍କର କରବାର ଚେଷ୍ଟା କରୁଛୁ। ସେଥିର୍ଲାଗି ଆମେ ତାଲପତ୍ରୀ ଆଗରୁ ବି ଗୋଟେ ପଠେଇଥିଲୁ, ବର୍ତ୍ତମାନ ଆଜି ବି ଗୋଟେ ତାଲପତ୍ରୀ ଧରିକରି ଆସିଛୁ। ତାର ସାଙ୍ଗେ ସାଙ୍ଗେ ଆମେ କିଛି ରାସନ ସାମାନ ଧରିକରି ଆସିଛୁ ତାଙ୍କେ ହେଲ୍ପ କରବାର୍ ଲାଗି। ଆଉ ତାଙ୍କର ସ୍ୱାମୀ ଯେନ୍ କି ବୁର୍ଲାରେ ଟ୍ରିଟମେଣ୍ଟ ହଉଛନ୍, ତାଙ୍କର ଲାଗି ମୁଇଁ ଟଙ୍କା 5000 ଗୋଟେ ନିଜସ୍ୱ ହାତରୁ ତାଙ୍କେ ଅନୁଦାନ କରିଛେ। ଆଉ ଆମେ ତାଙ୍କର ଯେହେତୁ ରାସନ କାର୍ଡ଼ ବି ନେଇਥੇ, ଆମେ କ'ଣ ଆମେ ସପ୍ଲାଏ ଅଫିସରେ କଥା ହେଇକରି ତାଙ୍କର ରାସନ କାର୍ଡ଼ ବି ଆମେ ବନେଇ ମଙ୍ଗେଇଛୁ। ଆଉ ତାଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ ଯେ ମାସେ ଭିତରେ ତାଙ୍କର ଆବାସ ଘରର ଆମେ ୱାର୍କ ଅର୍ଡ଼ର ତାଙ୍କେ ଦେମା ଆଉ ଯେନ୍ ଜାଗାରେ ସେ ତାଙ୍କର ଫ୍ୟାମିଲି ସହିତ ୱାର୍କ ମାନେ ଏଗ୍ରିମେଣ୍ଟ କରିଛନ୍, ସେନେ ତାଙ୍କର ସେ ଆବାସ ଘରକେ ବନାବେ। ତେବେ ବିଶାଲ ତାଣ୍ଡିଙ୍କ ପରିବାରର ସମସ୍ୟା ସମ୍ପର୍କରେ ଅବଗତ ହେବା ପରେ ବିଶାଲଙ୍କ ସ୍ତ୍ରୀ ସବିତା ବଞ୍ଜାରୀଙ୍କ ବାପା ଝିଅ ସବିତା ନାମରେ ଗୋଟିଏ ଡିସମିଲ ଜମି ଲେଖିଦେଇଛନ୍ତି। ତେଣୁ ଯଥାଶୀଘ୍ର ସେମାନେ ସରକାରୀ ଆବାସ ଯୋଜନାରେ ଘର ପାଇବା ସହିତ ତୁରନ୍ତ ରାସନ କାର୍ଡ ପ୍ରଦାନ ପାଇଁ ବ୍ୟବସ୍ଥା କରାଯିବ ବୋଲି ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ସୂଚନା ଦେଇଛନ୍ତି। ତାଙ୍କର ଏହି ସହାୟତା ପରେ ସ୍ଥାନୀୟ ଲୋକଙ୍କ ସମେତ ବିଶାଲଙ୍କ ସ୍ତ୍ରୀ ସବିତା ଧନ୍ୟବାଦ ଜଣାଇଛନ୍ତି। ହଁ, ଆମକେ ସହଯୋଗ କଲେ। ଆମର ଭିଡ଼ିଓ ଦେଖିଲେ ତ ଆସିଲେ ଆମର ଘର, ଆମକେ ସହଯୋଗ କଲେ। ଆରୁ ବେଲେ ରାସନ ସାମାନ ଦେଇଛନ୍, ଜରି ବି ଦେଇଛନ୍, ଆରୁ ମୋର ହଜବେଣ୍ଡର ଟ୍ରିଟମେଣ୍ଟ କରବାର୍ ଲାଗି ପଇସା ବି ଦେଇଛନ୍, ରାସନ କାର୍ଡ଼ ବି କରିଦେଲେ, ଆରୁ ଏକ ମାସ ଭିତରେ ଘର ବି ଦେବାର୍ ଲାଗି କହିଛନ୍। ଧନ୍ୟବାଦ। ଆରୁ ହେନ୍ତା ଚେୟାରମ୍ୟାନ୍ ବାର ବାର ହେବାର କଥା। ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।